Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ ଦେଖନ୍ତୁ, ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନକୁ ନେଇକି ବହୁତ ସାରା କୋଶ୍ଚିନ୍ ଆସୁଥିଲା ଯେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନର ଅବଧି ମଧ୍ୟ ବଢ଼ିଲା, ତଥାପି ପିଲାମାନେ ଲ୍ୟାପଟପ୍ର ଅର୍ଥ ପାଇଁକି ଆପ୍ଲାଏ କରୁନାହାନ୍ତି ବା ମେଧାବୀ ଛାତ୍ରଛାତ୍ରୀମାନେ, ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଅଛି, ସେମାନେ ଲ୍ୟାପଟପ୍ ପାଇଁକି ଆବେଦନ କରୁନାହାନ୍ତି। ଏବେ ତ ଡିବିଟି ସ୍କିମ୍ରେ ତାଙ୍କୁ ପଇସା ମିଳୁଛି, କିନ୍ତୁ ତଥାପି ଯୁକ୍ତ ଦୁଇ ପିଲା ଜାଣିପାରୁନାହାନ୍ତି କି କ'ଣ ପ୍ରୋବ୍ଲେମ୍ ରହିଛି। ତ ସେଥିପାଇଁ କି ଲ୍ୟାପଟପ୍ ଅର୍ଥ ନେଉନାହାନ୍ତି। ତ ଆଜି ପେପର୍ ଆଉଟ୍ ହେଇଛି, ତ ଆମେ ସେ ବିଷୟରେ ଡିସ୍କସନ୍ କରିବା ଏବଂ ଆଉ ଯଦି କିଛି ସୁଯୋଗ ଥିବ ସେମାନଙ୍କ ପାଇଁକି, ନିଶ୍ଚିତ ଭାବରେ ଆମେ ଜଣେଇବୁ ଆପଣମାନଙ୍କୁ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ବା ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ଯାଏଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର, ଯେତେ ପାରୁଛନ୍ତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଆଉଥରେ କହିଦେଉଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଯୁକ୍ତ ଦୁଇ ପରୀକ୍ଷାର ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ଦିଆଯାଉଛି। 2013ରୁ ଆରମ୍ଭ ହୋଇଥିବା ଏହି ଯୋଜନା ମାଧ୍ୟମରେ 2019 ପର୍ଯ୍ୟନ୍ତ ମେଧାବୀଙ୍କୁ ଲାପଟପ୍ ଦିଆଯାଇଥିଲା। ଲାପଟପ୍ର ମାନ ଠିକ୍ ନଥିବା ଅଭିଯୋଗ କରି ବହୁ ଛାତ୍ରଛାତ୍ରୀ ଏହାକୁ ଗ୍ରହଣ କଲେ ନାହିଁ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବାରମ୍ବାର ଚିଠି, ବିଜ୍ଞାପନ ପ୍ରକାଶ କରାଯାଇଥିଲେ ମଧ୍ୟ ଛାତ୍ରଛାତ୍ରୀ କଲେଜକୁ ଆସିଲେ ନାହିଁ କି ଲାପଟପ୍ ନେଲେ ନାହିଁ। ପରିଣାମ ହେଲା, 2020ରେ ସରକାର ନିଷ୍ପତ୍ତି ନେଇଥିଲେ ବା ବଦଳାଇଥିଲେ। ସେବେ କୃତକାର୍ଯ୍ୟ ସେବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବାବଦରେ 30,000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାର ନିଷ୍ପତ୍ତି ନେଇଥିଲେ। 2021 ମାର୍ଚ୍ଚ ମାସରେ ଏ ବାବଦ ଅର୍ଥ ବଣ୍ଟନ ଆରମ୍ଭ ହୋଇଥିଲେ ମଧ୍ୟ ନଭେମ୍ବର ସୁଦ୍ଧା ସମାପ୍ତ ହୋଇନଥିଲା। ଆହୁରି 20 ଜଣ ଛାତ୍ରଛାତ୍ରୀ ନିଜ ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ଼ର ସବିଶେଷ ବିବରଣୀ ଦେଇ ଅନଲାଇନ୍ ପୋର୍ଟାଲରେ ଆବେଦନ କରିନଥିବାରୁ ବିଭାଗ ପକ୍ଷରୁ ସେମାନଙ୍କୁ ଶେଷ ସୁଯୋଗ ଦିଆଯାଇଥିଲା। ତାପରେ ବି କିଛି ଛାତ୍ରଛାତ୍ରୀ ଅର୍ଥ ନେଇନଥିଲେ। ଏଥର ମଧ୍ୟ ଅନୁରୂପ ଘଟଣା ଦେଖିବାକୁ ମିଳିଛି। 2021ରେ କୃତକାର୍ଯ୍ୟ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବାବଦରେ 30,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଗତ ବର୍ଷଠାରୁ ଏହି ପ୍ରକ୍ରିୟା ଜାରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ 359 ଜଣ ଛାତ୍ରଛାତ୍ରୀ ନିଜ ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ଼ ସବିଶେଷ ବିବରଣୀ ଦେଇ ଅନଲାଇନ୍ ପୋର୍ଟାଲରେ ଆବେଦନ କରିନାହାନ୍ତି। ଥରେ କି ଦୁଇଥର ନୁହେଁ, ଉଚ୍ଚଶିକ୍ଷା ବିଭାଗରୁ ପାଞ୍ଚ ଥର ବିଜ୍ଞାପନ ପ୍ରକାଶ ପାଇସାରିଲାଣି। ତଥାପି ଲାପଟପ୍ ବାବଦ ଟଙ୍କା ନେବାକୁ ଆଗ୍ରହ ଦେଖାଉନାହାନ୍ତି ଛାତ୍ରଛାତ୍ରୀ। ଆବେଦନ କରି ନଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା କଲେଜର ସର୍ବାଧିକ 29 ଜଣ ରହିଛନ୍ତି। ବିଜେବି କଲେଜର 28 ଜଣ, ରାଉରକେଲା ସରକାରୀ କଲେଜର 21 ଜଣ, ଗଙ୍ଗାଧର ମେହେର କଲେଜର 16 ଜଣ, ବାରିପଦା ଏମ୍ପିସି କଲେଜର 14 ଜଣ, କିସ୍ ଖଲିକୋଟ କଲେଜ ଓ ମଦନପୁରସ୍ଥିତ ୟୁକେ ମହାବୀର କଲେଜର 13 ଜଣ ଲେଖାଏଁ, ରାୟଗଡ଼ା କଲେଜର 12 ଜଣ ଲେଖାଏଁ ଛାତ୍ରଛାତ୍ରୀ ରହିଛନ୍ତି। ପୂର୍ବରୁ ଲାପଟପ୍ ନେଉନଥିବା ବେଳେ ଏବେ ମେଧାବୀ ଛାତ୍ରଛାତ୍ରୀ ଏ ବାବଦ ଅର୍ଥ କାହିଁକି ଗ୍ରହଣ କରୁନାହାନ୍ତି, ସେ ନେଇ ତନାଘନା ଆରମ୍ଭ ହୋଇଛି। ବିଭାଗୀୟ ସ୍ୱତନ୍ତ୍ର 29ରେ ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍ ww.dheodisha.gov.inରେ ତାଲିକା ପ୍ରକାଶ କରାଯାଇଛି। ପାଞ୍ଚ ଥର ବିଜ୍ଞାପନ ପ୍ରକାଶ ପାଇବା ସହ ସମୟରୁ ଅବଧିକୁ ବାରମ୍ବାର ବୃଦ୍ଧି କରାଯାଇଥିଲା। ତାପରେ ବି ପିଲାମାନେ ଆଗ୍ରହ ଦେଖାଉନାହାନ୍ତି। ହୁଏତ ସେମାନେ ଏ ବିଷୟରେ ଅବଗତ ନୁହନ୍ତି। ତେଣୁ କଲେଜ ଅଧ୍ୟକ୍ଷମାନେ ଏ ଦିଗରେ ପଦକ୍ଷେପ ନେବା ସହ ମେଧାବୀ ଛାତ୍ରଛାତ୍ରୀଙ୍କୁ ଏ ବାବଦରେ ଅବଗତ କରାନ୍ତୁ। ମେ 31 ସୁଦ୍ଧା ପିଲାମାନେ ରାଜ୍ୟ ସ୍କଲାରସିପ୍ ପୋର୍ଟାଲରେ ଯେପରି ଆବେଦନ କରିବେ, ସେ ଦିଗରେ ପଦକ୍ଷେପ ନେବାକୁ 38 କଲେଜକୁ ଅଧ୍ୟକ୍ଷଙ୍କୁ ବିଭାଗ ପକ୍ଷରୁ ନୋଟିସ୍ କରାଯାଇଛି ବା ନିର୍ଦ୍ଦେଶ କରାଯାଇଛି। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଯେଉଁମାନେ ବି ଜାଣିନାହାନ୍ତି ବର୍ତ୍ତମାନ ଯାଇ, ଏବେ ଜାଣୁଛନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାହିଁକି ଆପଣଙ୍କର ମେ 31 ତାରିଖ ଆପଣଙ୍କର ଲାଷ୍ଟ ରହୁଛି। ଦେଖନ୍ତୁ ପିଲାମାନେ, ମେ 31 ତାରିଖ, ଠିକ୍ ଅଛି। ଆଜି 26 ତାରିଖ ହେଲାଣି, ଆଉ ମାତ୍ର 4-5ଟା ଦିନ ରହିଲା, 4 ଟୁ 5 ଡେଜ୍। ତା ଭିତରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ତ thank you so much.